ଆଜିଠାରୁ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇ ଛାତ୍ରଛାତ୍ରୀମାନେ ଅଧ୍ୟୟନ ସହ ସୁସ୍ଥ ରହିବା ଲାଗି କ୍ରୀଡ଼ା ଖେଳକୁଦ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ଯୋଗ ଦେଇ ଖେଲୋ ଇଣ୍ଡିଆ ଯୋଜନାରେ ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ଛାତ୍ରଛାତ୍ରୀ ଭାଗ ନେବାକୁ ପରାମର୍ଶ ଦେଇଥିଲେ। 22 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇପିଇ ଅଶୋକ କୁମାର ନାୟକ ଯୋଗ ଦେଇ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବୁଝାଇବା ସହ ସବୁ କ୍ଷେତ୍ରରେ ପିଲାମାନେ ଖେଳୁଆଡ଼ ମନୋବୃତ୍ତି ନେଇ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଏସ୍ଏମ୍ସି ସଭାପତି ସଦାନନ୍ଦ ମହାରିକ ଉଦ୍ବୋଧନ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ସୁଦାମ ବୁଗୁଡ଼େଇ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ହରିପଦ ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। ପୌର ଅଧ୍ୟକ୍ଷ କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦୁଇଦିନିଆ କ୍ରୀଡ଼ା ଉତ୍ସବରେ ଶିକ୍ଷକ ଚନ୍ଦ୍ରଶେଖର ମହାପାତ୍ର, ମଞ୍ଜୁଲତା ସିଂ, ଗାୟତ୍ରୀ ବେହେରା, ରୀତାରାଣୀ ବେହେରା, ମୀନାକ୍ଷୀ ସାନ୍ତ୍ରା, ନମିତା ଦାସ, ରଞ୍ଜନ ପଣ୍ଡା, ଜ୍ୟୋତିପ୍ରକାଶ ସେଠୀ, ଉମାମଣି ନାୟକ, ସୁଜାତା ନାୟକ ଏବଂ ଶିକ୍ଷୟିତ୍ରୀ କାମିନୀବାଳା ବେହେରା ପ୍ରମୁଖ ସହଯୋଗ କରିଥିଲେ। କ୍ରୀଡ଼ା ଆପଣମାନେ ଜାଣିଥିବେ, ତୁମମାନେ ସବୁ ଜାଣିଥିବ କେତେ ଏଇଟା ଆପଣଙ୍କ ଆବଶ୍ୟକ। ବିଭିନ୍ନ କ୍ଷେତ୍ରରେ ପାଠ ଯେମିତି ଆବଶ୍ୟକ, ଆଗକୁ ବଢ଼ାଇବାରେ ଗୋଟେ ଉନ୍ନତ ମାନବ, ଉନ୍ନତ ଭବିଷ୍ୟତ, ଉନ୍ନତ ନାଗରିକ ହେବାରେ ପାଠ ଯେମିତି ସହାୟକ, ସେମିତି କ୍ରୀଡ଼ା ମଧ୍ୟ ବହୁତ ଜରୁରୀ ଅଟେ। ମାନସିକ ଭାବେ, ଶାରୀରିକ ଭାବେ ସୁସ୍ଥ ରଖେ ଏହି କ୍ରୀଡ଼ା। ମୁଁ ଜାଣି ଖୁସି ହେଲି ଯେ ଏଇ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଏବଂ ରାଜ୍ୟରୁ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେମାନେ ତାଙ୍କର এই ବିଦ୍ୟାଳୟକୁ ପରିଚୟ ଦେଇଛନ୍ତି। ଏ ଗର୍ବ ଅନୁଭବ କରିବାର ଯେଉଁ ସୁଯୋଗ ଦେଇଛନ୍ତି ଏ ବିଦ୍ୟାଳୟକୁ, ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଠି ଯେଉଁ ବାର୍ଷିକ କ୍ରୀଡ଼ା ମ୍ୟୁନିସିପାଲ ସ୍କୁଲ ଆରମ୍ଭ ହୋଇଛି, ଏଇଟା 2 ଦିନ ଧରି ଚାଲିବ। ଆଉ ଆଜି କାଲି 2 ଦିନ ଧରି ଚାଲିବ। ଏଠି ସଭାପତି ଅଛନ୍ତି, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ଆଇପିଓ ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ଟାଉନ ହାଇସ୍କୁଲ ସାର୍ ଅଛନ୍ତି, ଆଉ ନମିତା ଦିଦି ଅଛନ୍ତି, ହେଡ୍ ଦିଦି ଯିଏ ଅଛନ୍ତି, ତାଙ୍କ ଇଏରେ ସବୁ କିଛି ଜିନିଷଟା ଅର୍ଗାନାଇଜ୍ କରିକି ଆରମ୍ଭ ସେଟା ସ୍କୁଲ ଇଏଟା ଚାଲିଛି। ଆଉ ଏଥିରେ ଦୌଡ଼ ରହିଛି, ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି, ଆଉ ଆଳୁ ଚାମଚ ଆଳୁ ଇଏର ଏଇଟା ରହିଛି, ଦୌଡ଼ା ରହିଛି, ବିଭିନ୍ନ ସବୁ ଇଏରେ ରହିଛି। ସୁଦାମ ବୁଗୁଡ଼େଇ ଯିଏ ଅଛନ୍ତି ପିଇଟି ସାର୍, ସିଏ ତାର ଏଠି ତାକୁ ଟୋଟାଲ ତାଙ୍କର ଦାୟିତ୍ୱ ଇଏରେ ଏଇ ଜିନିଷଟାକୁ ସେ କରାଉଛନ୍ତି। ଏଇଟା ଆଉ ଏଇଟା 2 ଦିନ ଧରିକି ଏଇଟା ଚାଲିବ। 2 ଦିନ ଧରିକି ଏହାପରେ ଉଦ୍ଯାପନ କାଲି ଶେଷ। ଆମର ଜିଲ୍ଲା ଭିତରେ ଖେଲୋ ଇଣ୍ଡିଆର ଏଇଟାର ସାଂସନ୍ ହେଇଛି। ଆଉ ଏଠି ବହୁତ ପିଲା ବି ଆମ ନ୍ୟାସନାଲ୍ ଲେବୁଲ୍ର ପାଇଛନ୍ତି। ଆଉ ଏଠି ପାଖାପାଖି 100 ପିଲା ଉପରେ ସେ ଜିନିଷରେ ଭାଗ ନେଇଛନ୍ତି, ଖେଳ ଇଏର ସବୁ ସରଞ୍ଜାମରେ ଭାଗ ନେଇଛନ୍ତି।